नमस्कार बुलेटिन को स्वागत। सही हेउनी ताती आउ करुछि कलबल, जळुछि सारा ओडिसा। दिन 2:30 सुधा झारसुगुडा रे सर्वाधिक 43.2 डिग्री तापमात्रा रेकर्ड करा जायछि। संबलपुर रे 43.2, हीराकुद रे 42.4, भुवनेश्वर 41.8, चांदपाली रे 39.2 डिग्री, केन्दुझर रे 39 डिग्री, पुरी रे 36.8, बालेश्वर रे 36.2, गोपालपुर रे 36 डिग्री, पारादीप रे 34 डिग्री तापमात्रा रेकर्ड होईछि। आउ एभळी पागो आसंता 3 दिन जाय अर्थात 14 तारीख जाय रहिबो एवं तातीरे सिझिबो सारा ओडिसा। पश्चिम ओडिसा अधिकांश जिल्ला रो तापमात्रा स्वाभाविक छारु 6-7 डिग्री अधिक रहिबो। आसंता काली पई 8 जिल्ला को वार्निंग जारी करा जायछि ऑरेंज एवं 6 जिल्ला को येलो वार्निंग जारी करा जायछि। तबे जो भली भाबरे काळो बैसाखर वर्तमान प्रभाव कथा कह जाउछि, विशेष प्रभाव देखिबा को मिलिबो नाही एवं प्राक मौसमी वर्षार अभाव जोगु तापमात्रा वृद्धि पाउछि। तबे आरब सागर रे बात्या विपर्जय उपकूल मुहाले जलीय बाष्प किछि ओडिसा मुहा हेइ पारे। एभळी हेले राज्य रे तापमात्रा रे सामान्य परिवर्तन होइ पारे। 50% रु अधिक आर्द्रता रहुछि उपकूल रे, सेथि पई दिन बेला मध्ये अत्यधिक गुळगुळी अनुभूत होउछि। तमिलनाडु कर्नाटक भळी किछि अंचल को मौसमी अग्रसर होउछि। ओडिसा छुइबा नै कोनोसी आकलन करा जाय नाही। प्रकार पाणीपाग आगामी 3 दिन पर्यंत लागि रहिबो बोली अनुमान करछि। अर्थात जो तापमात्रा आमर प्राय अंचल रे जे देखिबा किछि किछि स्थान रे आभ्यंतरण ओडिसा देखंतु किंवा उपकूल देखंतु, तापमात्रा किछि किछि स्थान रे 4-6 डिग्री जाय स्वाभाविक ठारु अधिक रहिबो। किंतु आमे अनुमान करा जाउछु आमर डे 3 परे धीरे धीरे वर्षार परिमाण सामान्य रहिबो, कारण जो बात्या विपर्जय रहुछि सेतेबेले से उपकूल मुहा हबो ता प्रभाव रे किछि जलीय बाष्प ओडिसा मुहा हबार संभावना रहुछि। ता प्रभाव रे आमर काळ बैसाखी जनित वर्षा जो रहुछि तार सक्रियता टिके अधिक वृद्धि हबो बोली आमे अनुमान करुछु। सोनपुर में ताती कलबल करुछि बौद्धे समान स्थिति। सकाळ 8:00 परे प्रबल खरारे घर बाहर मुश्किल लागुछि। पश्चिम ओडिसा रे जेमिति अग्नि वर्षा होउछि। आहुरी 3 दिन खरारे 40 डिग्री उपरे छुइछि, 10:00 परे बाहर को बाहरि हो नै, असह्य खरा उ ताती आसांग गुळगुळी होउछि। ତାପରେ ପାନୀୟ ଜଳର ସବୁ ଜାଗାରେ ସଙ୍କଟ ଦେଖାଦେଇଛି। ଗୋଟିଏ ଜାଗାରେ ଜଳଛତ୍ର କରିବା କଥା, କୌଣସି ଜାଗାରେ ପ୍ରାୟ ଜଳଛତ୍ର ଖୋଳା ହେଇନି। ବାଟରେ ଗଲେ ବାଟେମାନେ ପାଣି ପିଇବାର ଭାରି ସମ୍ମୁଖୀନ ହେଉଛନ୍ତି। ଖରାର ତ ତାପମାତ୍ରା ବୌଦ୍ଧ ଜିଲ୍ଲାରେ ଅଧିକ ଅଛି, ଏବେ କାଲିଠୁ ତାପମାତ୍ରା ଆହୁରି ବଢ଼ିଯାଇଛି। ଆଉ ଗୋଟେ କଥା ହେଲା ଶ୍ରମିକମାନଙ୍କୁ ବି ୱିଦିନ୍ ଟାଇମ୍ ଭିତରେ ତାଙ୍କୁ ରିଲାକ୍ସେସନ୍ ଦିଆଯାଉ, ଛୁଟି କରି ଦିଆଯାଉ, ଯାହାଫଳରେ କି ସେମାନେ 2 ଘଣ୍ଟା ସନ୍ଧ୍ୟା ସମୟରେ ପଛରେ ଅଧିକା କାମ କରନ୍ତୁ, ବେଳା ସମୟରେ ତାଙ୍କୁ ରେଷ୍ଟ ଦିଆଯାଉ ଶ୍ରମିକମାନଙ୍କୁ, ସେମାନେ ବି ଖରାରେ ରକ୍ଷା ପାଇବେ। ଆଉ ସ୍ଥାନେ ସ୍ଥାନେ ଜଳର ବ୍ୟବସ୍ଥା କରାଯାଉ, ଯାହାଫଳରେ କିଏ କେମିତି ଶୋଷିଲା ରହିବେ ନାହିଁ କି ହଠାତ୍ କୌଣସି ଗୋଟେ ସନ୍ଷ୍ଟ୍ରୋକ୍ ହେଲା ମାନେ ରକ୍ଷା ପାଇଯିବେ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ତାତି ବଢ଼ୁଛି ଏବଂ ଆଗାମୀ ଆହୁରି 3 ଦିନ ଅର୍ଥାତ୍ 14 ତାରିଖ ଯାଏ ଏଭଳି ତାତିରେ ସିଝିବ ସାରା ଓଡ଼ିଶା। ବିଶେଷ କରି ଯଦି ପଶ୍ଚିମ ଓଡ଼ିଶା ଦେଖିବା, ପଶ୍ଚିମ ଓଡ଼ିଶାରେ ଅସହ୍ୟ ହେଉଛି, ଅଗ୍ନି ବର୍ଷା ହେଲା ଭଳି ଲାଗୁଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଯଦି କହିବା ଉପକୂଳ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ତାତି କିଭଳି ରହିଛି ଏବଂ ସାରା ରାଜ୍ୟ ବର୍ତ୍ତମାନ କଲବଲ ହେଉଛି। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର 43.2 ଡିଗ୍ରୀ ଏବଂ ତା ସହିତ ସମ୍ବଲପୁର ମଧ୍ୟ, ଅର୍ଥାତ୍ ପଶ୍ଚିମ ଓଡ଼ିଶା ତ ଜଳୁଛି କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ନିସ୍ତାର ନାହିଁ, ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ଏଭଳି ପାଗ କେତେ ଦିନ ରହିବ? ଯଦି ଆମେ କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଉଛି ତାହା ମଧ୍ୟ ଯେହେତୁ ଓଡ଼ିଶାରେ ତାତି ବଢ଼ୁଛି, ଅର୍ଥାତ୍ ଯେ ଗରମ ସାଙ୍ଗକୁ ଗୁଳୁଗୁଳି ବଢ଼ୁଛି, ଯାହାଫଳରେ ମଧ୍ୟ ଉପକୂଳର ଉପାନ୍ତ କେଉଁଠି ନିସ୍ତାର ମିଳିବନି। ଆଉ ବିଶେଷ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ଯାହା ରହିଛି ପାରଦ ତା 6-7 ଡିଗ୍ରୀ ଅଧିକ ରହିପାରେ, ଏଭଳି ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତତଲାସ ଓ କଡ଼େଇରେ ସମଗ୍ର ରାଜ୍ୟ ଭାଜି ହେଉଛି, ତେଣୁ ତାର ଭିତରେ ଆମେ ଦେଖିଛେ ଗୁଳୁଗୁଳି ସମଗ୍ର ରାଜ୍ୟକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଉଛି। ସକାଳ 8:00 ମଧ୍ୟ ଲୋକମାନେ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ତାପରେ ଦେଖିବେ ଆପଣ ଯେତେବେଳେ ସନ୍ଧ୍ୟା 5:00-6:00 ହେଉଛି ଯେ ଲୋକମାନେ ଟିକିଏ ଚାହୁଁଛନ୍ତି ବାହାରକୁ ବାହାରିବା ପାଇଁ, ତେଣୁ ସେତେବେଳେ ମଧ୍ୟ ଗରମ ପବନ ବହୁଛି, ଲୋକମାନେ ମଧ୍ୟ 5:00-6:00 ପରେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ସମୟ ଯେହେତୁ ସନ୍ଧ୍ୟା 5:00, କିନ୍ତୁ ଏଭଳି ଗୋଟେ ସମୟ ବର୍ତ୍ତମାନ ହୋଇଛି, ଉପନୀତ ହୋଇଛି ଯେ ଲାଗୁଛି ଯେମିତି ଦିନ 2-3 ଭଳି ମଧ୍ୟ ଏଭଳି ଅନୁଭୂତ ହେଉଛି, ଅର୍ଥାତ୍ ବାହାରେ ମଧ୍ୟ ପ୍ରବଳ ଗରମ, ଅସହ୍ୟ ଗୁଳୁଗୁଳି ହେଉଛି, ବାହାରେ ମଧ୍ୟ ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ତାରି ଭିତରେ ମଧ୍ୟ ଲୋକଙ୍କର ମୁହଁ ହାତ ପଡ଼ିଯାଉଛି, ତେଣୁ କେହି ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଯଦି ଆମେ କହିପାରିବା ଯାହା ପାଖରେ ସୂଚନା ରହିଛି, ଆସନ୍ତା 3 ଦିନ ଯାଏ ଅର୍ଥାତ୍ 14 ତାରିଖ ଯାଏଁ ଏଭଳି ଭାବରେ
ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ତେଣୁ ଅଧିକରୁ ଅଧିକ ଗରମ ଅନୁଭୂତ ହେବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 14 ତାରିଖରୁ ପାଗ ସାମାନ୍ୟ ଧରଣର ପରିବର୍ତ୍ତନ ହୋଇପାରେ ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଯେଉଁଭଳି ଭାବରେ ସୂଚନା ରହିଛି ଆମ ପାଖରେ, ଯେହେତୁ ଏ ଯେଉଁ ରହିଛି ଝାରସୁଗୁଡ଼ା ସମ୍ପର୍କରେ ଆଗକୁ ପରିବର୍ତ୍ତନ ହୋଇପାରେ ସୁମନ୍ତ ସ୍ଥିତି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣମାନେ ନିଜେ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ଦିନ ତମାମ ଆପଣ ରିପୋର୍ଟିଂ କରୁଛନ୍ତି, ଏବଂ ଏଭଳି କହିପାରିବା 40 ଡିଗ୍ରୀ 42 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଆପଣମାନେ ରିପୋର୍ଟିଂ କରୁଛନ୍ତି, କେମିତି ଦେଖୁଛନ୍ତି ଗ୍ରାଉଣ୍ଡରେ ସ୍ଥିତି? ଆଉ ଯଦି ଆମେ କହିପାରିବା ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି, ଲୋକ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଯଦି ଆମେ କହିପାରିବା SRCଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ସଚେତନ ରହିବା ପାଇଁ, ଏଇଥିପାଇଁ କାରଣ ଯେଉଁ ଲେବର୍ମାନେ କାମ କରୁଛନ୍ତି ସେମାନେ ବାହାରକୁ ବାହାରିବେନି, ଏବଂ ଯେଉଁମାନେ ବାହାରେ କାମ କରୁଛନ୍ତି ସେ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, କିମ୍ବା କୌଣସି ପ୍ରଫେସନାଲ୍ ୱାର୍କର୍ ହୁଅନ୍ତୁ, କିମ୍ବା ଶ୍ରମଜୀବୀ ହୁଅନ୍ତୁ, ତେଣୁ ସେମାନେ ମଧ୍ୟ ବାହାରକୁ ବାହାରିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ଯଦି ଆମେ କହିପାରିବା କେବଳ କର୍ପୋରେଟ୍ ହାଉସ୍ ଆଉ କିଛି ବ୍ୟବସାୟିକ ପ୍ରତିଷ୍ଠାନ ସେଗୁଡ଼ାକ ସୁରୁଖୁରୁରେ ଚାଲିଛି, କିନ୍ତୁ ବାକି ଯେଉଁଠି ଫ୍ୟାନ୍ ଚାଲିଛି କିମ୍ବା ଫ୍ୟାନ୍ ଚାଲିନି, ତେଣୁ ସେ ଘରେ ମଧ୍ୟ ରହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ସେ ଜିଲ୍ଲାଗୁଡ଼ିକ ହେଉଛି ଯାହା ପାଖରେ ସୂଚନା ରହିଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଏବଂ କେନ୍ଦୁଝର। ତେଣୁ କାଳବୈଶାଖୀର ପ୍ରଭାବ କମ୍ ଥିବାରୁ ଏସବୁ ଅଞ୍ଚଳରେ ତାପମାତ୍ରା ମଧ୍ୟ ବଢ଼ୁଛି, ତେଣୁ ସ୍ୱାଭାବିକ ତାପମାତ୍ରା ଠାରୁ 6-7 ଡିଗ୍ରୀ ପାରଦ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଅପରପକ୍ଷରେ କହିବାକୁ ଗଲେ 14 ତାରିଖରୁ ପାଗରେ ଟିକେ ସାମାନ୍ୟ ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ଯଦିଓ ଆମ ପାଖରେ ସୂଚନା ରହିଛି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସ୍ୱାଭାବିକ ତାପମାତ୍ରା ଠାରୁ ଫୁଲବାଣୀରେ 8.8 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ ସମ୍ବଲପୁରରେ 7.2 ଏବଂ ଝାରସୁଗୁଡ଼ାରେ 6.6, ସମ୍ବଲପୁରରେ 6.5, ବଲାଙ୍ଗୀରରେ 6.9 ଡିଗ୍ରୀ ତାପମାତ୍ରା ମଧ୍ୟ। 14 ତାରିଖ ସୁମନ୍ତ ଏଭଳି ସ୍ଥିତି ରହିବ, ମୌସୁମୀର ପ୍ରବେଶ ଓଡ଼ିଶାକୁ ନେଇ କ'ଣ ପୂର୍ବାନୁମାନ? କାରଣ କେରଳ ଛୁଇଁ ସାରିଲାଣି ମୌସୁମୀ, ବର୍ତ୍ତମାନ ଓଡ଼ିଶାରେ କେବେ ପ୍ରବେଶ କରିବ, କେବେଠୁ ଓଡ଼ିଶାରେ ଆଶ୍ୱସ୍ତି ଅନୁଭବ କରିବେ ଲୋକେ, ତାକୁ ନେଇ କ'ଣ ପାଣିପାଗ ବିଭାଗ ଅପଡେଟ୍? ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ ଆଗକୁ ରଜ ରହିଛି, ତେଣୁ ଆମେ ଦେଖିବା 15, 16, 14 ଏବଂ ରଜ ମଧ୍ୟ ରହିଛି, ତେଣୁ ଯଦି ତାପମାତ୍ରା ସେଭଳି କିଛି ପରିବର୍ତ୍ତନ ହୁଏ ନାହିଁ ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଯେହେତୁ 14 ତାରିଖ ବେଳକୁ ଟିକେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ପାଗ, କିନ୍ତୁ ତାହା ମଧ୍ୟ ସ୍ପଷ୍ଟ ଭାବରେ କିଛି ଏବେଠୁ କହିବା ମୁସ୍କିଲ। ତେଣୁ ନହେଲେ ରଜ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଝିବେ ସାରା ରାଜ୍ୟର ଲୋକମାନେ, ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ତାପମାତ୍ରା ଏଭଳି ଭାବରେ ଦେଖିବା ବଢ଼ିଛି, ତେଣୁ ତାହା ମଧ୍ୟ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଆଣିନି। ଯଦିଓ କାଳବୈଶାଖୀ ଗତ 2 ଦିନ ତଳେ ଦିନକ ତଳେ ଟ୍ୱିନ୍ ସିଟିରେ ହୋଇଥିଲା ଏବଂ ରାଜ୍ୟର ଅନେକ ଅଞ୍ଚଳରେ ହୋଇଥିଲା, ତେଣୁ ତାହା ସାମୟିକ ଆଶ୍ୱସ୍ତି ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କରେଣ୍ଟ କଟିଥିଲା ଏବଂ ନାନା ପ୍ରକାର ହଇରାଣ ହରକତ ହୋଇଥିଲେ ଲୋକମାନେ। କିନ୍ତୁ ଏହାର ଭିତରେ ଯଦି ଆମେ କହିପାରିବା ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏବଂ ସେହିଭଳି ଭାବରେ ଆମେ କହିପାରିବା 13 ତାରିଖରେ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଉ 5ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ସମସ୍ତ ଏତିକି କହିବା ମୋଟାମୋଟି ସାରାଂଶ ଯେ ଆଗକୁ ବି 3ରୁ 4 ଦିନ ଏଭଳି ତାତି କଲବଲ କରିବ, ଲୋକମାନେ ସିଝିବେ, କିନ୍ତୁ ହୁଏତ ମୌସୁମୀର ଆଗମନ ପରେ କିଛିଟା ଆଶ୍ୱସ୍ତି ମିଳିପାରେ। ଧନ୍ୟବାଦ ବର୍ତ୍ତମାନ ଆପଣଙ୍କ ତମାମ ଅପଡେଟ୍ ପାଇଁ। ତେବେ ପଶ୍ଚିମ ଓଡ଼ିଶାରେ ତ ଅଗ୍ନିବର୍ଷା ହେଉଛି, ଏପଟେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ସବୁଠି ସମାନ ପରିସ୍ଥିତି, ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି।